ଯାହାର ଭିଡ଼ିଓଟି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବା ପରେ ସେଠାକାର ଶିକ୍ଷକଙ୍କୁ ଲୋକମାନେ କମେଣ୍ଟ ବକ୍ସରେ ବିଭିନ୍ନ କମେଣ୍ଟ ଦେଉଛନ୍ତି ତେବେ ଏହି ଭାଇରାଲ୍ ହୋଇଥିବା ଭିଡ଼ିଓଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ନିମାଇପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ପରେ ଏହି ଭିଡ଼ିଓଟି ଭାଇରାଲ୍ ହେବାରୁ ଲୋକମାନେ ଯାଇ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ ସେ ପିଲାମାନଙ୍କୁ କାଠ ଆଣିବାକୁ ପଠାଇ ନାହାନ୍ତି ବୋଲି କହୁଛନ୍ତି କିନ୍ତୁ ଯେଉଁ ପିଲାମାନେ ମୁଣ୍ଡରେ ଆଉ ହାତରେ କାଠ ବହି ଆଣୁଥିଲେ ସେମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ସାହୁ ସାର୍ ଆମକୁ କାଠ ଆଣିବାକୁ କହିଛନ୍ତି ଯାହା ସୂଚନା ମିଳିଛି ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଫୁଲ୍ଲ ସାହୁ ପିଲାମାନଙ୍କୁ ଜଙ୍ଗଲକୁ କାଠ ଆଣିବାକୁ ପଠାଇଥିଲେ ତେଣୁ ଏଥିପ୍ରତି ରରୁଆଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି କାହିଁକିନା ଏହି ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ବିପଦପୂର୍ଣ୍ଣ ଜଙ୍ଗଲକୁ ପଶି କାଠ ଆଣିବା କେତେ ଦୂର ଯଥାର୍ଥ ତାହା ଏହି ଭିଡିଓ ଦେଖୁଥିବା ସମସ୍ତଙ୍କୁ ବିଚଳିତ କରୁଛି

मयूरभं जिल्हा सारसकण तपन कुमार दंडपाठ रिपोर्ट कुणार्ल